ନମସ୍କାର ଭାଇ। ଭାଇ ବାଇଗଣ ଫାଇଗଣ କିଏ ବିକିବାର ଅଛେ ଗାଁ ହବ ତୁମର ଗାଁରେ? କ'ଣ ବାଇଗଣ ନେବା ଲାଗି ଯେଉଁ ବାଇଗଣ କାଁ ରେଟ୍ ଅଛେ? ପଞ୍ଚୁ ଗୋଟେ କରିଛେ, ଆଉ ମୁଇଁ କରିଛେ, ଆଉ ଏଠି ନାଇକ କରିଛ। ଯଦି ନବୁ ବୋଲେ ବଗିଚାକୁ ଯିବା ଆଉ। ତୁମେ ବାଇଗଣ କରିଛ ଭାଇ? ଯାଉ ହେନ୍ତି ହେଲେ ତୁମ ବଗିଚା ଆଡ଼େ ଯିମା। ବେପାରୀ ଆସିଲାଣି ପରା? ହଁ ହଁ ଭାଇ, ବାଇଗଣ ତୋଳା ଚାଲିଛି। ବେପାରୀ ଆସିଛନ୍ତି କି? ହଁ ଭାଇ ଯାଉ ଯାଉ ଯାଉଛି। ଏଇ ସାର୍ ବାଇଗଣ ଦେଖନ୍ତୁ ଆଉ। ଆରେ ଭାଇ, ଇରିକ ତ ସବୁ ତକ ପୋଖରା ବାଇଗଣ ଇରିକ ଇରିକ ନେବି ତମ ନୁରେ ନେଲେ କି ତ ଗ୍ରାହକମାନେ ନେବାକୁ ନାହିଁ କିଛି ନାହିଁ। ହଁ ନେଲେ କି ତ ମୋର ଲାଭ କାଣା ହେବା ଭାଇ କୁହ? ଯଦି ଭଲ ବାଇଗଣ ଗଣ୍ଡେ ଯଦି ଦେବ ବୋଇଲେ ନେବି, ନହେଲେ ଇରିକ ନେଲେ କି ଲାଭ କାଣା? ଆରେ ଭାଇ, ଆମେ ତ ଚାଷ କରିବାର ବହୁତ ଦିନ ହେଲାଣି, ଏମିତି ପୋଖରା ବାଇଗଣ ବାହାରୁଛି, ମୁଁ କ'ଣ କରିବି? ଅଧା ନେଇଛ, କମ୍ ରେଟ୍ ଦେଇକି ନେଇଛ। ଆରେ ଭାଇ, ଇରିକ ପୋଖରା ବାଇଗଣ ଇରିକ ମୁଁ ନାହିଁ ନିଏ ଭାଇ। ଯଦି ଭଲ ବାଇଗଣ ଅଛ ବୋଇଲେ ଦିଅ, ଭଲ ଦାମ୍ ଦେଇଗଲା ଦେବି, ଭଲ ଦାମ୍ ଦେଇଗଲା ନେବି। ଏଠି କ'ଣ ନେଲେ ତ ଗ୍ରାହକମାନେ ନାହିଁ ବୋଲିଛ? ହଉ ଭାଇ ଯାଉଛି। ହଁ କାର୍ତ୍ତିକ ଭାଇ, ବେପାରୀ ତ ମନା କଲେ ଭଲ ପୋଖରା ବାଇଗଣ ନେବିନି, ଆଉ ଭଲ ବାଇଗଣ କେତେ ତୋଳିବି? ଆରେ ଭାଇ, ତୁ ସେ ଭୁଲ କର ନା, ତୁ ଖାଲି ଭଲ ବାଇଗଣ ତୋଳିବା କଥା କହୁଛୁ। ଯଦି ପୋକରା ବାଇଗଣ ନ ତୋଳିଲୁ, ତାହେଲେ ଭଲ ବାଇଗଣକୁ ପୋକରା କରିବାର ସୁଯୋଗ ଦେଉଛୁ, ଆଉ ଭଲ ଗଛକୁ ମଧ୍ୟ କାଣ୍ଡବିନ୍ଧା ପୋକ ଆକ୍ରମଣ କରିବାର ସୁଯୋଗ ଦେଉଛୁ। ହଁ ଭାଇ, କ'ଣ ଭୁଲ କଲି କି ମୁଁ? ସୁଯୋଗ ଦେଲି କେମିତି? ଦେଖ ପଞ୍ଚୁ ଭାଇ, ତୁ ତ ଆମର ବାଇଗଣ ବାଡ଼ି ଦେଖିଛୁ, ଆମର କାଁ ଭା କାଣ୍ଡବିନ୍ଧା, ତୋ ବାଡ଼ିରେ ଅଧାକୁ ଅଧା କାଣ୍ଡବିନ୍ଧା। ତମେ ଭାଗ୍ୟବାନ କାର୍ତ୍ତିକ ଭାଇ, ମୁଁ ମୋର କରମ ଫଟା, ସେଥିପାଇଁ ମୋ ବାଡ଼ିରେ ଫଳ ବିନ୍ଧା କାଣ୍ଡବିନ୍ଧା ପୋକ ଲାଗିଛନ୍ତି। ନାଇଁ ପଞ୍ଚୁ ଭାଇ, ତୋ କପାଳ ମନ୍ଦ ନୁହେଁ, ଆମେ ଟିକିଏ ସାବଧାନ ହେଲେ କାଣ୍ଡବିନ୍ଧା ଆଉ ଫଳବିନ୍ଧା ପୋକକୁ ଦମନ କରିପାରିବା। ମୁଁ ଗତ ଭାଦ୍ରବ ମାସରେ ଅନୁଗୁଳ କୃଷି ବିଭାଗ ତରଫରୁ ତାଲିମ ଶିବିରରେ ଭାଗ ନେଇଥିଲି, ସେଥିରେ ବାଇଗଣ ଫଳ ବିନ୍ଧା କାଣ୍ଡବିନ୍ଧା ପାଇଁ ବିଶେଷଜ୍ଞମାନେ କେତୋଟି ସରଳ ଉପାୟ ବତାଇଥିଲେ, ମୁଁ ସେଗୁଡ଼ାକ ପାଳନ କରିଥିବାରୁ ଆମ ବାଡ଼ିରେ କମ୍ ପୋକ ଲାଗିଛନ୍ତି। ବିଲକୁଲ କାର୍ତ୍ତିକ ଭାଇ, କିଏ କିଏ ସରଳ ଉପାୟ ବତାଇଛନ୍ତି? ବାଇଗଣ ପୋକକୁ ଆମେ ଖାଲି ଗୁରୁତ୍ୱ ଦେଉଛେ, ସେ ପୋକଟି କେଉଁଠି ଆସିଲା ତା ବିଷୟରେ ଆମେ ଜାଣୁ। ବିଶେଷଜ୍ଞମାନେ କହିଥିଲେ ବାଇଗଣରେ ଅଂଶେଇ ପୋକ କାଣ୍ଡ ଭିତରେ ବା ଫଳ ଭିତରେ ନିରାପଦରେ ରହେ, ସେଥିପାଇଁ ଆମେ କୀଟନାଶକ ପକାଇଲେ ସେହି ପୋକ ଉପରେ ପଡ଼େ ନାହିଁ ବା କୀଟ ସହଜରେ ଦମନ ହୁଅନ୍ତି ନାହିଁ। ପୋକର ଜୀବନଚକ୍ର ବିଷୟରେ ଜାଣିବା, ସେହି ଅନୁଯାୟୀ ସରଳ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ସେ କାର୍ତ୍ତିକ ଭାଇ, କି ଜୀବନଚକ୍ର କି ସରଳ ଉପାୟ କହିଲୁ କହିଲୁ? କାଣ୍ଡବିନ୍ଧା ଫଳବିନ୍ଧା ପୋକର ପୂର୍ଣ୍ଣାଙ୍ଗ ମାଇ ପତଙ୍ଗ ସନ୍ଧ୍ୟା ସମୟରେ ଏ ଗଛରୁ ସେ ଗଛକୁ ଉଡ଼ିଥାଏ। ଗଛର ପତ୍ରର ତଳଭାଗ, କାଣ୍ଡ, ଫୁଲକଡ଼ ଏବଂ ଅଁଳିଅ ଗଡ଼ାଳରେ ଗୋଟିଏ ଜାଗାରେ ଦୁଇ ତିନୋଟି ଅଣ୍ଡା ଦେଇଥାଏ। ଗୋଟିଏ ମାଇକୀଟ ପ୍ରାୟ 250-300 ଅଣ୍ଡା ଦିଏ। 3-6 ଦିନରେ ଅଣ୍ଡା ଫୁଟି ଅଂଶେଇ ବାହାରେ ଏବଂ ନରମ କାଣ୍ଡ କଅଁଳିଆ ଫଳକୁ ବିନ୍ଧେ। ଅଂଶେଇଟି ପ୍ରାୟ ମାସେ ପର୍ଯ୍ୟନ୍ତ ଖାଇଚାଲେ, ଫଳରେ ଫଳ ପୋକରା ହୁଏ ଏବଂ କାଣ୍ଡଟି ଝାଉଁଳିଯାଏ। ଏହା ଭିତରେ ପୋକଟି 5 ଥର କାତି ଛଡ଼ାଇ ଲାଳ କରି ଗଛରୁ ସୂତା କରି ମାଟିକୁ ଖସି ଆସେ। ବାଇଗଣ ଗଛ ମୂଳରେ ପଡ଼ିଥିବା ଶୁଖିଲା ପତ୍ର କାଠିକୋଟାରେ ଖୋସା କରି ମାଟି ଫାଟରେ ପ୍ରାୟ 15-17 ଦିନ ରହେ ଏବଂ ପୂର୍ଣ୍ଣାଙ୍ଗ କୀଟ ହୋଇ ପୁଣି ଅଣ୍ଡା ଦିଏ। ତେଣୁ ଗୋଟିଏ ପତଙ୍ଗ ମାରିଲେ ଭବିଷ୍ୟତରେ ପ୍ରାୟ 250 ଫଳକୁ ସୁରକ୍ଷା ଦେଇପାରିବା, ସେଥିପାଇଁ ମୁଁ ହାତ ତିଆରି ଆଲୋକ ଜନ୍ତା ବସାଇଛି। ତୁ ଜାଣିଛୁ ଆଲୋକ ଜନ୍ତାଙ୍କୁ ପତଙ୍ଗମାନେ ଆକର୍ଷିତ ହୁଅନ୍ତି। ବିଶେଷଜ୍ଞମାନେ ଯେଉଁ ସରଳ ଉପାୟ କହିଥିଲେ, ଧ୍ୟାନ ଦେଇକି ତୁ ଶୁଣ, ମୁଁ ତୋତେ କହୁଛି।
ଝାଉଁଳା ଅଗଟିକୁ ଛିଣ୍ଡାଇ ମାଟିରେ ପୋତିଦେଲେ ଅଗିରେ ଲୁଚିଥିବା ପୋକଟି ମରିଯାଏ, ଏହା ବିଶେଷଜ୍ଞମାନେ କହିଥିଲେ। ଦେଖ ତୋ ଗଛ ମୂଳରେ କେତେ ଶୁଖିଲା ପତ୍ର ଛିଣ୍ଡି ପଡ଼ିଛି, ଏକ ମଝିରେ ମଝିରେ ଏଗୁଡ଼ା ସଫା କରି ପଟାଳିକୁ କୋଡ଼ା କୋଷା କଲେ ପୋକଟି କୋଷା କରିବାକୁ ଆଉ ସୁଯୋଗ ପାଏ ନାହିଁ। ବାଇଗଣ ଚାଷ ଉତରିଗଲା ପରେ ସେ ବାଇଗଣ କିଆରୀଟିକୁ ଖରାଟିଆ ଚାଷ କରିବୁ ଏବଂ ବାଇଗଣ ମୂଳିଗୁଡ଼ାକୁ ପୋଡ଼ିଦେବୁ, ଏହା ବିଶେଷଜ୍ଞମାନେ କହିଥିଲେ। କାଣ୍ଡ ଓ ଫଳବିନ୍ଧା ପୋକକୁ କିପରି ପରିଚାଳନା କରିପାରିବା? ଝାଉଁଳା ଅଗିକୁ ଛିଣ୍ଡାଇ ମାଟି ତଳେ ପୋତିଦେବା ଉଚିତ। ଗଛ ମୂଳ ଓ ପଟାଳିକୁ କୋଡ଼ା କଷା କରି ସଫା ରଖିବା। ବାଇଗଣ ଚାଷ ସରିଗଲା ପରେ ଖରାଟିଆ ଚାଷ କରିବା ଏବଂ ବାଇଗଣ ମୂଳକୁ ପୋଡ଼ିଦେବା ଉଚିତ। ଆହୁରି ମଧ୍ୟ କହିଥିଲେ ଗୋଟିଏ ଔଷଧ ବାରମ୍ବାର ପକାଇଲେ ପୋକଗୁଡ଼ା ମରନ୍ତି ନାହିଁ, ତେଣୁ ମୁଁ ଥରେ ଟ୍ରାଇଜୋଫର୍ସ ପକାଇଲେ ଆଉ ଥରେ ଡାଇକ୍ଲୋରୋଫର୍ସ ବା ପିନୋସାଡ୍ ଅଦଳ ବଦଳ କରି ପକାଏ, ତେଣୁ ମୋ ବାଡ଼ିରେ କମ୍ ପୋକ ଲାଗୁଛନ୍ତି। ବାଇଗଣ ଫସଲରେ କାଣ୍ଡବିନ୍ଧା ପୋକକୁ କିପରି ନିୟନ୍ତ୍ରଣ କରିବା? 2 mL ଟ୍ରାଇଜୋଫର୍ସ 40 EC ଏକ ଲିଟର ପାଣି ଅନୁପାତରେ ଏକର ପ୍ରତି 400 mL ଟ୍ରାଇଜୋଫର୍ସ 40 EC 200 L ପାଣିରେ ମିଶାଇ ସିଞ୍ଚନ କରନ୍ତୁ, ବା 1 mL ସ୍ପିନୋସାଡ୍ 480 EC 4 L ପାଣି ଅନୁପାତରେ ଏକର ପ୍ରତି 50 mL ସ୍ପିନୋସାଡ୍ 480 EC 200 L ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବିଶେଷଜ୍ଞମାନେ ଆହୁରି ଗୋଟିଏ ସରଳ ଉପାୟ ବତାଇ ଦେଇଥିଲେ ଯେଉଁଟାକି ଆମେ ନିଜେ କରିପାରିବା। 50 g ପୁରୁଣା ଲିମ୍ବ ମଞ୍ଜିକୁ ଦରଛେଚା କରି 1 L ପାଣିରେ ସାରା ରାତି ତିନ୍ତେଇବୁ, ତାପରେ ସେହି ପାଣିକୁ ଛାଣିବୁ, ଆଉ ପାଣି ମିଶାଇ 10 L କରିବୁ ଏବଂ 1 g ସର୍ଫ ଗୁଣ୍ଡ ମିଶାଇ ତାକୁ ସ୍ପ୍ରେ କରିବୁ। ସେହି ପାଣିକୁ 4-5 dB ବାଇଗଣ ଜମିରେ ଛିଞ୍ଚନ କଲେ ପୋକ ଆକ୍ରମଣରୁ ରୋକିପାରିବୁ। ଜୈବିକ ପଦ୍ଧତିରେ ବାଇଗଣରେ କାଣ୍ଡ ଏବଂ ଫଳବିନ୍ଧା ପୋକକୁ କିପରି ନିୟନ୍ତ୍ରଣ କରିବା? ଜୈବିକ ପଦ୍ଧତିରେ 50 g ପୁରୁଣା ନିମ୍ବ ମଞ୍ଜିକୁ ଦରଛେଜା କରି 1 L ପାଣିରେ ସାରା ରାତି ଭିଜାନ୍ତୁ। ସେହି ପାଣିକୁ ଛାଣି ସେଥିରେ ଆଉ ପାଣି ମିଶାଇ 10 L କରି ସେଥିରେ 1 g ସର୍ଫ ଗୁଣ୍ଡ ମିଶାଇ 4-5 dB ବାଇଗଣ କ୍ଷେତ୍ରରେ ସିଞ୍ଚନ କରନ୍ତୁ। ଦେଖ ବଞ୍ଚୁ ଭାଇ, ମୁଁ ତୋତେ ଯେଉଁ ସରଳ ଉପାୟ ଗୁଡ଼ାକ ବତାଇଲି, ତୁ ଯଦି ସେଭଳିଆ କରିବୁ ତାହେଲେ ତୋ ମୋ ବାଇଗଣ ବାଡ଼ି ଭଳିଆ ତୋ ବାଇଗଣ ବାଡ଼ି ମଧ୍ୟ ସୁରକ୍ଷିତରେ ରହିବ। କାର୍ତ୍ତିକ ଭାଇ ଯାହା ହଉ ଭଲ କଥା ଗୋଟେ ମୋତେ କହିଲ, ମୁଁ ଏତେ ଜଣାନଥିଲା, ସେମିତି କହିଲ ମୁଁ ସେମିତି କରିବି ଏବଂ ମୋ ବାଇଗଣ ବାଡ଼ିକୁ ସୁରକ୍ଷା ରଖିବି। ତେ ଭାଇ ବହୁତ ବହୁତ ଧନ୍ୟବାଦ।